ଜୟ ଶ୍ରୀରାମ, ରାୟ ଖାନଦାନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବନେଇବା ପାଇଁ ଯାଉଛି କୁନ୍ଦୁରି ଆଳୁ ଭଜା। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ କଞ୍ଚା ଲଙ୍କା 3ଟା ନେଇଯାଇଛି, ରସୁଣ 5 କୋଲା, 1 ଚାମଚ କଳା ସୋରିଷ ନେଇଯାଇଛି, 2ଟା ଆଳୁ ଆଉ କିଛି କୁନ୍ଦୁରି। ଦେଖନ୍ତୁ, ଆପଣମାନେ ଭାବିଲେ ଏଇଭଳି ମାର୍କେଟରୁ କୁନ୍ଦୁରି ଆଣିପାରିବେ। ମୁଁ ତାକୁ ଭଲ ଭାବରେ 2ଥର ଆଗ ପାଣିରେ ତାକୁ ଧୋଇ ଦେଇଛି ଗୋଟା ଗୋଟା। ତାକୁ ଆପଣମାନେ ଭଲ ଭାବରେ ହାତରେ ଚକଡ଼ି ଦେବେ। ତାପରେ ଦେଖନ୍ତୁ, ମୁଁ 2 ସାଇଡ଼ରୁ କାଟି ଦେଇଛି। ତାପରେ 2 ଫାଳ କରିକି ଫାଳକ 2 ଖଣ୍ଡ କରିଦେଇଛି। ଆପଣମାନେ ଭାବିଲେ ଗୋଲ ଗୋଲ ବି କାଟିପାରିବେ। ଆପଣମାନଙ୍କୁ ଯେମିତି ପସନ୍ଦ ଆପଣମାନେ ସେଇଭଳି କାଟିବେ। ମୋତେ କିନ୍ତୁ ଏଇଭଳିଆ ପସନ୍ଦ, ମୁଁ ଏଇଭଳି କାଟି ଦେଇଛି। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ବି କୁନ୍ଦୁରି ଆପଣମାନଙ୍କୁ କାଟିକି ଦେଖେଇ ଦେଇଛି। ଏବେ ମୁଁ ଗୋଟି ଗୋଟି କରିକି ସବୁ କୁନ୍ଦୁରି କାଟି ଦେଇଛି। ଆପଣମାନେ ଥରେ କୁନ୍ଦୁରି ଆଣିକି ଟ୍ରାଏ କରିବେ ନିଶ୍ଚିତ ଭାବେ। ଆମର ଏବେ କୁନ୍ଦୁରି ଏବେ ସବୁ ମୁଁ କାଟି ସାରିଲିଣି ଏବେ। ତାପରେ ଏବେ ମୁଁ ଆଳୁ 2ଟା ପକେଇ ଦେଇଛି। ଏବେ ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ଦେଇଛି ଚାରିକରୁ। ଆପଣମାନେ ଭାବିଲେ ବି ଚୋପା ଥିଲେ ବି ଆପଣମାନଙ୍କୁ ଯେମିତି ପସନ୍ଦ ଆପଣମାନେ ସେଇଭଳି କରିବେ। ଦେଖନ୍ତୁ, ମୁଁ ତାକୁ ଛୋଟ ଛୋଟ କରିକି କାଟି ଦେଇଛି। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଆଳୁକୁ ବି ସେଇଭଳି ଚୋପା ଛଡ଼େଇକି ମୁଁ କାଟି ଦେଇଛି। ଆଳୁକୁ ଏବେ ମୁଁ ଭଲ ଭାବରେ ଚକଡ଼ିକି ଧୋଇ ଦେଇଛି। ଦେଖନ୍ତୁ, ଏବେ ବାଲି ମାଟି ଛାଡ଼ି ଯାଇଛି, କେତେ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ଆକୁ ଏବେ ସାଇଡ଼୍ କରିଦେଇକି ଏବେ ମୁଁ ମସଲା ବାଟିବି। ମୁଁ କଳା ସୋରିଷ ନେଇଯାଇଛି 1 ଚାମଚ। ଆପଣମାନେ ଭାବିଲେ କଳା ସୋରିଷ ବଦଳରେ ଧଳା ସୋରିଷ ନେଇପାରିବେ। ମୋତେ କିନ୍ତୁ କଳା ସୋରିଷ ବହୁତ ଭଲ ଲାଗେ, ଆଉ ମୁଁ ସେଥିଲାଗି କଳା ସୋରିଷ ନେଇଛି। ଆପଣମାନେ ଭାବିଲେ ଗ୍ରାଇଣ୍ଡରରେ ବି ଆପଣମାନେ ବାଟି ପାରିବେ। ଆପଣମାନେ କାହିଁକିନା ଶିଳରେ ବାଟିଲେ ତ ସେ ଆମ ମସଲା ଟିକେ ପରେ ଚିକଣ ଆସିଥାଏ। ଗ୍ରାଇଣ୍ଡରରେ ବାଟିଲେ ସେ ଆମ ଖଦ ଖଦଡ଼ିଆ ଆସିଥାଏ, ପାଟିକି ସେ ଖଦ ଖଦଡ଼ା ଲାଗିଥାଏ, ଆମକୁ ଭଲ ଲାଗେନି। ତାପରେ ଏବେ ମୁଁ ରସୁଣ ଏବେ ପକେଇ ଦେଇଛି। ତାକୁ ଟିକେ ଭଲ ଭାବରେ ଆପଣମାନେ ଛେଚିଦେବେ, ତାପରେ ତାକୁ ବାଟିବେ। ଆପଣମାନେ ମନେ କରିକି ଚୋପା ତାର କାଢ଼ିଦେବେ। ତାପରେ ରସୁଣ ବାଟି ସାରିକି ମୁଁ କଞ୍ଚା ଲଙ୍କା ଏବେ 3ଟା ବାଟି ଦେଇଛି ଭଲ ଭାବରେ। ଆପଣମାନେ ଯଦି ଛୋଟ ଛୁଆଙ୍କୁ ଖାଇବାକୁ ଦେଉଛନ୍ତି, ତାହେଲେ ଆପଣମାନେ ଲଙ୍କାକୁ ସ୍କିପ୍ କରିପାରିବେ। ମୁଁ ଦେଖନ୍ତୁ, ଗୋଟେ ଛୋଟ ବାଉଲରେ ଏବେ ମୁଁ ସବୁ ମସଲାକୁ ଏବେ କାଢ଼ି ଦେଇଛି। ଏବେ ଆମର ରେଡ଼ି ହେଇଗଲା ମସଲା। ମୁଁ ଏବେ ସେଇ ମସଲାରେ 1 ଚାମଚ ଲୁଣ ଦେଇଦେଇଛି। ଆପଣମାନେ ଲୁଣ କମ୍ ବେଶୀ କରିପାରିବେ। ମୁଁ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଛି। ଆପଣମାନେ କଞ୍ଚା ଲଙ୍କା ବାଟିଥିବେ, ଆପଣମାନେ ଭାବିଲେ ବି ଆକୁ ସ୍କିପ୍ କରିପାରିବେ। ମୁଁ ଗୋଟେ କଡ଼େଇ ବସେଇକି ଏବେ 3 ଚାମଚ ଏବେ ରିଫାଇନ୍ ତେଲ ଦେଇଦେଇଛି। ରିଫାଇନ୍ ତେଲ ତାତି ଆସିଲା ପରେ ମୁଁ ଫୁଟଣ 1 ଚାମଚ ଦେଇଦେଇଛି। ଫୁଟଣ ଦେଖନ୍ତୁ, ଆମର ଏବେ ଫୁଟି ଆସିଲାଣି। ଏବେ ମୁଁ ଶିଳରେ ବାଟିକି ରଖିଥିବା ମସଲା ଏବେ ମୁଁ ସେଥିରେ ଆଡ଼୍ କରିଦେଇଛି। ତାକୁ ଏବେ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଆପଣମାନେ ମସଲାକୁ ଏଇଭଳି 5 ମିନିଟ୍ ଭଲ ଭାବରେ ଗୋଳଉଥିବେ, କାହିଁକି ନା ତ ସେଇ ନ ଗୋଳେଇବା ଦ୍ୱାରା ତ ସିଏ ଆମର ଗନ୍ଧଟା ରହିଥାଏ ସୋରିଷର ନା, ତ ଭଲ ଲାଗିନଥାଏ। ଆପଣମାନେ ଭାବିଲେ ଆଗ କୁନ୍ଦୁରି ଭାଜିକି ପକେଇ ପାରିବେ କିମ୍ବା ନହେଲେ ମସଲାକୁ କଷେଇକି ପକେଇ ପାରିବେ। ଏବେ ଆମର ଦେଖନ୍ତୁ, ମସଲା ଏବେ ଟିକେ ହେଇ ଆସିଲାଣି। ଏବେ କାଟିକି ରଖିଥିବା ଏବେ ଆଳୁ ପକେଇ ଦେଇଛି। ତାପରେ ଏବେ କୁନ୍ଦୁରି ପକେଇ ଦେଇଛି। ଏବେ ତାକୁ ଏବେ ମୁଁ ଭଲ ଭାବରେ ଗୋଳେଇ ଦେବି, ଯେମିତି ସୋରିଷ ବାଟଣ ସହ କୁନ୍ଦୁରି ମିଶିଯିବ। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ ସିମ୍ କରିକି ଏବେ ମୁଁ କଭର୍ କରିଦେଇଛି 10 ମିନିଟ୍ ପାଇଁ। 10 ମିନିଟ୍ ପରେ ମୁଁ ଏବେ କଭର୍ ଖୋଲି ଦେଇଛି। ଆମ କୁନ୍ଦୁରି ଦେଖନ୍ତୁ, ଏବେ ବି ସିଝିନି। ମୁଁ ଆଉ ଥରେ ଆଉ 5 ମିନିଟ୍ ପାଇଁ ତାକୁ କଭର୍ କରିଦେବି। ମୁଁ ଏବେ 5 ମିନିଟ୍ ପାଇଁ ଏବେ କଭର୍ କରିଦେଇଛି। ଗ୍ୟାସ୍ ସିମ୍ କଲେ ତ କୁନ୍ଦୁରି ଆମକୁ ଟିକେ ଟାଇମ୍ ଲାଗେ। ଏବେ ମୁଁ 5 ମିନିଟ୍ ପରେ କଭର୍ ଏବେ ଖୋଲି ଦେଇଛି, କାହିଁକିନା କୁନ୍ଦୁରି ଟିକେ ଆମକୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ଆପଣମାନେ ତାକୁ ଗ୍ୟାସ୍ ସିମ୍ କରିକି ଭଲ ଭାବରେ ଭାଜିବେ ପୋଡ଼ପୋଡ଼ିଆ ହେଲା ଯାଏଁ। ଦେଖନ୍ତୁ, ଆମର ଏବେ ବି ହେଇଯାଇନି। ଆମେ ତାକୁ 5 ମିନିଟ୍ ଥରେ ଭଲ ଭାବରେ ଗୋଳେଇବା, ଆଉ ଆପଣମାନେ ଆଉ ଘୋଡ଼େଇବେନି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇ ଆସିଲାଣି କୁନ୍ଦୁରି ଭଜା। ଦେଖନ୍ତୁ, କେତେ ପୋଡ଼ପୋଡ଼ିଆ ହେଇ କେତେ ସୁନ୍ଦର ଦେଖାଯାଉଛି କୁନ୍ଦୁରି ଆଳୁ ଭଜା। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଇକି ଗୋଟେ ପ୍ଲେଟ୍କୁ ଏବେ ବାହାର କରିଦେଇଛି। ଆମର ଏବେ ରେଡ଼ି ହେଇଗଲା କୁନ୍ଦୁରି ଆଳୁ ଭଜା। ଆଜିର ରେସିପିଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରିବେ। ଏଇଭଳିଆ ରେସିପି ପାଇବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡ ଓ ରିଲେଟିଭଙ୍କ ସହ ନିଶ୍ଚିତ ଭାବେ ସେୟାର କରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏଇଭଳି ଥରେ ବନାନ୍ତୁ, ନ ଖାଇବା ଲୋକ ବି ଖାଇପାରିବେ। ଚାଲନ୍ତୁ, ଏବେ ମୁଁ ଟିକେ ଟେଷ୍ଟ କରି କେମିତି ଲାଗୁଛି। ପୁରା ଟେଷ୍ଟି ଲାଗୁଛି। ମୁଁ କହିଦେଲେ ହେବନି, ଆପଣମାନେ ନିଶ୍ଚିତ ଭାବେ କୁହନ୍ତୁ ଏବଂ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପରସି ଦିଅନ୍ତୁ। ଦେଖିବ, ସେମାନେ ବହୁତ ପସନ୍ଦ କରିବେ। ରହୁଛି, ଜୟ ଶ୍ରୀ।